ଭାରତ ଓ ବାଂଲାଦେଶ ବିପକ୍ଷରେ ଭାରତ କରିଛି ଚାର ଘାଇଲା ବାଘର ଏଣ୍ଟ୍ରି, ଯେଉଁଥିରେ ନୂଆ ଖେଳାଳି ଦେଖାଇବେ ନିଜର କାରନାମା। ସେଥିପାଇଁ ନୂଆ ଖେଳାଳିଙ୍କୁ ନେଇ ବାଂଲାଦେଶ ବିପକ୍ଷରେ ଟି-20 ମ୍ୟାଚ୍ ଖେଳିବ ଭାରତ। ସୂର୍ଯ୍ୟକୁମାର ଯାଦବଙ୍କ ଅଧିନାୟକରେ ଏହି ଚାର ନୂଆ ଖେଳାଳିଙ୍କୁ ମିଳିଛି ସୁଯୋଗ। ଟି-20ରେ ଜବରଦସ୍ତ ପରଫର୍ମାନ୍ସ କରି ନିଜ ସ୍ଥାନକୁ ସଂରକ୍ଷିତ କରିପାରିବେ ଏହି ଚାର ଖେଳାଳି। ପ୍ରଥମେ ଯିଏ ରହିଛନ୍ତି, ଆପଣମାନେ ତାଙ୍କୁ ଭଲ ଭାବରେ ଜାଣିଥିବେ। ସେ ଆଇପିଏଲ୍ରେ ହେଡ଼ଙ୍କ ସହିତ ମିଶି ଜବରଦସ୍ତ ପରଫର୍ମାନ୍ସ କରି ଆସିଛନ୍ତି। ସେ ଆଉ କେହି ନୁହନ୍ତି, ଅଭିଷେକ ଶର୍ମା। ତାଙ୍କର ବ୍ୟାଟିଂର ଯାଦୁ ଆପଣ ସମସ୍ତେ ଜାଣିଛନ୍ତି ଏବଂ ଟି-20 କ୍ୟାରିୟରରେ ପ୍ରଥମ ଥର ତାଙ୍କୁ ଦେଖିବାକୁ ମିଳିବ। ତାଙ୍କ ସହିତ ଦ୍ୱିତୀୟରେ ରହିଛନ୍ତି ରିୟାନ ପରାଗ। ସେ ମଧ୍ୟ ଜବରଦସ୍ତ ଫର୍ମରେ ଆଇପିଏଲ୍ ଖେଳୁଥିବା ସମୟରେ 20ରେ ମଧ୍ୟ ଭଲ ଖେଳିବେ ଆଶା ରଖାଯାଇଛି। ତୃତୀୟରେ ରହିଛନ୍ତି ବ୍ୟାଟ୍ସମ୍ୟାନ୍ ନୀତିଶ କୁମାର ରେଡ୍ଡି। ସେ ମଧ୍ୟ ଆଇପିଏଲ୍ରେ ଭଲ ପରଫର୍ମାନ୍ସ କରିଥିବା ବେଳେ ତାଙ୍କୁ ମଧ୍ୟ ଟି-20 ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ରେ ଖେଳିବାର ସୁଯୋଗ ମିଳିଛି ଏବଂ ଚତୁର୍ଥରେ ରହିଛନ୍ତି ବୋଲର ହର୍ଷିତ ରାଣା। ଏହି ଚାର ଖେଳାଳି ଟି-20 ସିରିଜରେ ଦେଖାଇବେ ନିଜର ଜଲବା। ପ୍ରଥମ ଟି-20 ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବଙ୍କ ଅଧିନାୟକରେ ଖେଳିବେ ଏହି ନୂଆ ଖେଳାଳିଙ୍କୁ ନେଇ ସିରିଜ୍ ମ୍ୟାଚ୍।